नमस्कार, गुड मॉर्निंग एवरीवन। मु आर्या आज गुरुत्वपूर्ण खबर गुड़िक आपण मानक जनइबी। न्यूज गुड़िक भल लगे निश्चित भाव गोटे लाइक कर चैनल को सब्सक्राइब करदे। तो चलतु आज गुरुत्वपूर्ण खबर गुड़िक नजर पक तेज आसंत एक तारिखर तीन तारिख पर्यंत दक्षिण ओडिशा प्रबल अति प्रबल काचिम वर्षा। तेज आसंत एक तारिखर तीन दिन जाए दक्षिण ओडिशा निर्धम छेचिम वर्षा। दक्षिण ओडिशार किसी जिले में तीन दिन जाए प्रबल वर्षा नहीं सूचना प्रदान कर बंगोपसगर पूर्वाड़ी तरंग प्रभाव में वर्षाटी हेब। तेज बंगोपसगर आसुवा जलीय बाष्प प्रभाव में दक्षिण ओडिशार किसी जिले में एक तीन तारिख जाए हालुकर मध्यम धरणर वर्षा हबार संभावनाटी अधिक रही। परवर्ती खबर 2 कोटी कृषक मानू मिल 15तम किस्ती टंका। तेज प्रधानमंत्री किसान सम्मान निधि 15तम किस्ती में अभियोग तीव्र हो जाए। यह अनुमान कराए परवर्ती मस अर्थात नवेम्बर द्वितीय सप्ताह 15तम किस्ती 2000 टंका हिताधिकारी अकाउंट को स्थानांतरित करूँ। केतक चाषी खबरटी विचलित कर कारण एथर मध्य प्राय 2 कोटी कृषक अच्छा सामान हिताधिकारी जो मैंने अनेक आवेदन पर सरकारी नियम पालन कर सक्षम होती प्रकृतर ही योजन बढ़ुवा ठके को रखापी सरकार भूल को जांच आरंभ कर कारण किसी कृषक जमी विक्रय करने पीएम किसान टंका नौकरी कृषक मानू सर्टलिस्ट करने को सरकार जमी जांच करने आवश्यक बोली। परवर्ती खबर समवाय विभाग नुआ योजना राज्यर प्रति जिले में निर्माण हेब 5टी लेखाएं अत्याधुनिक गोदाम गृह। तेज राज्यर कृषि उन्नति एवं कृषक मानक विकास राज्य सरकार अनेक पदक्षेप ग्रहण कर कालिया योजना माध्यम अनेक नाममात्र भूमिहीन चाषी मान आर्थिक सहायता प्रदान करे। निकटर राज्य सरकार ग्राम्य अर्थनीति को आगक ना लक्ष्य प्राथमिक कृषि समवाय समिति पैक्स एवं बृहत अंचल बहुमुखी समवाय समिति ल्याम्सर दायित्व वृद्धि कर। परवर्ती खबर सरकारी पेंशन पाइबा हेबो सहज घरे बसी जमा करें जीवन प्रमाणपत्र। तेज सरकारी पेंशन पाउथिबा लोकों पर एक खुशी खबर रही। पेंशन उपभोक्ता मानक केन्द्र सरकार भत्ता को 4% वृद्धि कर। अन्यपटे सरकारी कर्मचारी माने वर्षकु थरे सेमानंक जीवन प्रमाणपत्र बैंक रे जमा करबाकु पड़िथाय। या करबा द्वारा व्यक्ति माने निजरो ठीक समय रे सेमानंकु पेंशन टी पाइथांती। वर्तमान आपण याकु डिजिटल माध्यम रे जमा करि पारिबे। आपण घरे बसी कार्यकु संपूर्ण करि पारिबे। डोरस्टेप बैंकिंग समाधान रो लाभटी पाई पारिबे। पेंशन उपभोक्ता मानंकर वयस 80 वर्ष किंबा ताठारु अधिक अटे सेमानंकु जीवन प्रमाणपत्र दाखल करबाकु अक्टोबर 1, 2023 रु नवेम्बर 30, 2023 पर्यंत समय दिया जाय अछि। परवर्ती खबर 90 टंका प्याज बिक्री व्यवसाय कहले 100 टंका टपी पारे। तेज नवरात्रि पर सारा देश में प्याजर दर बढ़ी चलती। शुक्रवार दिल्ली बजार में प्याज किलो पिछा 90 टंका छुई खूब शीघ्र यह 100 टंका टपी व्यवसायी मैंने कहते। दिल्ली आरकपुर अंचल में प्याज दर 90 टंका पहुँचा पर लोक अतिष्ठ हो पड़ी। मंडीगुड़िक किणा दर अधिक पड़ुवध दर में बिक्री करने को पड़ी कहते व्यवसायी। से गाजियाबाद में प्याजर दर 70 टंका होता बेले आउ किसी स्थान में 80 टंका बिक्री बोली होना पड़े। परवर्ती खबर 12 जन भारतीय मत्स्यजीवी को गिरफ कला मालदीप। तेज तामिलनाडु प्राय 12 जन मत्स्यजीवी को मालदीप तटरक्षी बाहन गिरफ कर। यह घटना जमापड़ा पर मुक्त करने और डा फेरस्त देवाई पदक्षेप नाक मुख्यमंत्री एमके स्टालिन शनिवार दिन केन्द्र सरकार को अनुरोध करेंद्र वैदेशिक व्यापार मंत्री एस जयशंकर को चिठी लिखि तामिलनाडु मुख्यमंत्री स्टालिन कहते अक्टोबर 1 तारिख में थुकुडी जिलार जांत्रिक मछधरा डंगे मछधरिया बाहरी मत्स्यजीवी मानू मालदीप तटरक्षी बाहन अक्टोबर 23 तारिख में थेनादु द्वीप निकट में गिरफ्त करने मुक्त करने केन्द्र को चिठी लिखिंटे। परवर्ती खबर बढ़ुची शीत 15 डिग्री तले 5टी सहर। तेज बढ़ुची शीत 15 डिग्री तले 5टी सहर रात्रि तापमात्रा 13.5 डिग्री जिला उदयगिरी सबुठ थंडा अंचल रही बेले
ସୂଚନା ମିଳିଛି। ଫୁଲବାଣୀ କୋରାପୁଟ ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା 14 ଡିଗ୍ରୀ ରହିଛି। କିରେଇରେ 14.4 ଏବଂ ଶିମିଳିଗୁଡ଼ାରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ନିଯୁକ୍ତିର ପର୍ବ, 51,000 ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ତେବେ ଶନିବାର ଦିନ ସାରା ଦେଶରେ ନିଯୁକ୍ତିର ମେଳା, ଦେଶର 37 ସ୍ଥାନରେ ଆୟୋଜନ ହେଉଛି ମେଳା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ। ପ୍ରାୟ 51,000 ନବନିଯୁକ୍ତଙ୍କୁ ଅନଲାଇନ୍ ମୋଡ୍ରେ ନିଯୁକ୍ତିପତ୍ର ପ୍ରଦାନ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ 160 ଉର୍ଦ୍ଧ୍ୱ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତିପତ୍ରଟି ବଣ୍ଟନ କରିବେ। ପରବର୍ତ୍ତୀ ଖବର, +3 ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ ଆରମ୍ଭ କରିବ ସିଏଚ୍ଏସ୍ଇ। ତେବେ ଉଚ୍ଚ ମାଧ୍ୟମିକ ଶିକୀୟା ପରିଷଦ ପକ୍ଷରୁ ରାଜ୍ୟର +3 ବା +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆକାଡେମିକ ପ୍ରଶ୍ନପତ୍ର ବ୍ୟାଙ୍କ ତିଆରି କରାଯାଉଛି। ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ପ୍ରସ୍ତୁତ ହୋଇଥିବା ଡିଗ୍ରୀ କଲେଜଗୁଡ଼ିକ ପାଇଁ ଏକ ସମନ୍ୱିତ ୱେବ୍ ପୋର୍ଟାଲରେ ଏବଂ ପ୍ରଶ୍ନ ବ୍ୟାଙ୍କ ଉପଲବ୍ଧ କରାଯିବ। ଏହି ପ୍ରଶ୍ନପତ୍ର ବ୍ୟାଙ୍କ ଛାତ୍ରଛାତ୍ରୀ ଏବଂ ଅନ୍ୟ ଅଂଶୀଦାରମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପାଠ ପଢ଼ିବା ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଏକ ମୂଲ୍ୟବାନ ସମ୍ବଳ ପ୍ରଦାନ କରି ଲାଭବାନ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ କସରତ ଆରମ୍ଭ ହେଲା। ଭୋଟର ତାଲିକାର ସଂଶୋଧନ 9 ଡିସେମ୍ବର ପର୍ଯ୍ୟନ୍ତ କରିହେବ ଆବେଦନ। ତେବେ 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଭୋଟର ତାଲିକାର ସଂଶୋଧନ। ଉଭୟ ଅଫ୍ଲାଇନ୍ ଏବଂ ଅନ୍ଲାଇନ୍ରେ ଲୋକ ଭୋଟର ତାଲିକାର ପଞ୍ଜୀକରଣ କିମ୍ବା ସଂଶୋଧନ ପାଇଁ ଆବେଦନଟି କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା 18 ହୋଇଥିଲେ ସେମାନଙ୍କର ନାମଟି ଭୋଟର ତାଲିକାରେ ରହିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସ କ୍ଷମତାକୁ ଫେରିଲେ ସରକାରୀ ସ୍କୁଲ ଏବଂ କଲେଜରେ ଶିକ୍ଷା ହେବ ସମ୍ପୂର୍ଣ୍ଣ ମାଗଣା, ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। ତେବେ ଛତିଶଗଡ଼ରେ କଂଗ୍ରେସ ପୁଣିଥରେ କ୍ଷମତାକୁ ଆସିଲେ ଉଭୟ ସରକାରୀ ସ୍କୁଲ ଏବଂ କଲେଜରେ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା ହେବ, ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେନ୍ଦୁପୁତ୍ର ତୋଳାଡ଼ିଙ୍କୁ ବାର୍ଷିକ 4,000 ଟଙ୍କା ମିଳିବ। ଛତିଶଗଡ଼ର କାଙ୍କେର ଜିଲ୍ଲା ଭାନୁପତ୍ରପୁର ନିର୍ବାଚନ ମଣ୍ଡଳୀରେ ଏକ ସଭାକୁ ସମ୍ବୋଧନ କରି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ରାଜୀବ ଗାନ୍ଧୀ ପ୍ରୋତ୍ସାହନ ଯୋଜନାରେ କେନ୍ଦୁପତ୍ର ତୋଳାଡ଼ିମାନଙ୍କୁ ବାର୍ଷିକ 4,000 ଟଙ୍କା ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଗୋପାଳପୁର ସମୁଦ୍ରରେ ଗାଧୋଉଥିବା ବେଳେ ଯୁବକ ହେଲେ ନିଖୋଜ। ତେବେ ଗୋପାଳପୁର ସମୁଦ୍ରରେ କାଲି ଜଣେ ଯୁବକ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ଜଣକ ହେଲେ ନୟାଗଡ଼ର ଓମକାର, ବୟସ 28 ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ସୂଚନା ପ୍ରକାରେ ଆଜି ନୟାଗଡ଼ରୁ 8 ଯୁବକ ଯୁବତୀ ଗୋପାଳପୁର ବେଳାଭୂମିରେ ବୁଲି ଆସିଥିବା ବେଳେ ସକାଳ ପ୍ରାୟ 11:30 ବେଳେ ଗୋପାଳପୁର ହୋଟେଲରେ ସି ସାଇଡ୍ ବ୍ରିଜ୍ ନିକଟର ବେଳାଭୂମିଠାରେ ନିଖୋଜ ରହିଥିବା ଓମକାର ସମେତ ସମସ୍ତେ ଗାଧୋଇଥିଲେ। ସେହି ସମୟରେ ଉଚ୍ଚ ଜୁଆର ଆସିବାରୁ ଓମକାର ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ। ଘଟଣା ନେଇ ସ୍ଥାନୀୟ ଲାଇଫ୍ଗାର୍ଡକୁ ଖବର ଦିଆଯାଇଥିଲା। ଲାଇଫ୍ଗାର୍ଡ ଜି ଜଗନ୍ନାଥ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜିଟି କରିଥିଲେ ମଧ୍ୟ ନିଖୋଜ ଓମକାରଙ୍କ କୌଣସି ଖବର ପାଇନାହାନ୍ତି। ପରବର୍ତ୍ତୀ ଖବର, ହଜଗଡ଼ ଡ୍ୟାମ୍କୁ 50 ସରୁନି ବିସ୍ଥାପିତଙ୍କ ଦୁଃଖ, ପର୍ଯ୍ୟଟନର ବିକାଶ ହୋଇନାହିଁ। ତେବେ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ସାଳନ୍ଦୀ ନଦୀ ଉପରେ ନିର୍ମିତ ହଜଗଡ଼ ଡ୍ୟାମ୍କୁ 50 ପୂରିବାକୁ ଯାଉଛି। ହେଲେ ଏହି ଡ୍ୟାମ୍ ପାଇଁ ଭିଟାମାଟି ହରାଇ ବିସ୍ଥାପିତ ହୋଇଥିବା ଲୋକଙ୍କ ଏପର୍ଯ୍ୟନ୍ତ ଦୁଃଖ ସରୁନାହିଁ। ସେମାନେ ଏପର୍ଯ୍ୟନ୍ତ ଥଇଥାନ ହୋଇପାରି ନାହିଁ କି ସ୍ଥାନୀୟ ଲୋକଙ୍କ ଚାଷ ଜମିକୁ ପାଣି ମାଡ଼ିଯାଉଅଛି। ହଜଗଡ଼ ଡ୍ୟାମ୍ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ଏହା ପାରିପାର୍ଶ୍ୱିକ ବିକାଶ ହୋଇପାରିନଥିବା ବେଳେ ଏକ ଟୁରିଜିମ୍ କେବଳ ପ୍ରସ୍ତାବରେ ସୀମିତ ରହିଛି। ପରବର୍ତ୍ତୀ ଖବର, ଦେଶରେ ସ୍ଥିର କିନ୍ତୁ ଭୁବନେଶ୍ୱରରେ ବଢ଼ିଲା ତେଲର ଦର। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103.19 ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94.76 ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଓ ଡିଜେଲ ଦର 99.62 ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106.31 ହୋଇଥିବା ବେଳେ ଡିଜେଲ ଲିଟର ପିଛା 94.27 ରହିଛି।
ପରବର୍ତ୍ତୀ ଖବର ପ୍ଲସ୍ ଥ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି ଉଚ୍ଚଶିକ୍ଷା ପରିଷଦ। ତେବେ ଯୁକ୍ତ ତିନିର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। ପ୍ରଥମ ଥର ଲାଗି ଉଚ୍ଚଶିକ୍ଷା ପରିଷଦ ପ୍ଲସ୍ ଥ୍ରୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତିରେ ଏହା ସହାୟକ ହେବ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ଏନେଇ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ଏନ୍ଆଇସିକୁ ରାଜ୍ୟ ସବୁ ଡିଗ୍ରୀ କଲେଜକୁ ନେଇ ଏକ ୱେବ୍ ପୋର୍ଟାଲ ତିଆରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି, ଯେଉଁ ପୋର୍ଟାଲରେ ପ୍ରଶ୍ନପତ୍ରକୁ ଅପଲୋଡ଼ କରାଯିବ ଏବଂ ଛାତ୍ରଛାତ୍ରୀ ସେଥିରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ସୂଚନାଯୋଗ୍ୟ, ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇର ବୋର୍ଡ ପରୀକ୍ଷାର୍ଥୀମାନଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କଟି ପ୍ରକାଶ କରିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। ତେବେ କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍, ପରିବହନ କ୍ଷେତ୍ରରେ ଉନ୍ନତି ସହ ତ୍ୱରାନ୍ୱିତ ହେବ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆଜି ବିକଶିତ ଜିଲ୍ଲାରେ ପରିଣତ ହୋଇଛି କଳାହାଣ୍ଡି ଜିଲ୍ଲା। ଏହା ଆଉ ଏକ ଉଦାହରଣ ସାଜିବ ଏହି ଲକ୍ଷ୍ମୀ ବସ୍ ଯୋଜନା। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତରେ ଆସି ଲକ୍ଷ୍ମୀ ବସ୍ ଚଳାଚଳ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ଗଡ଼ିବ ବିକାଶର ଗାଡ଼ି, ପଡ଼ିବ ଲକ୍ଷ୍ମୀ ପାଦ, ଉନ୍ନତିର ନୂଆ ଅଧ୍ୟାୟ ଦେଖିବେ ଜିଲ୍ଲାବାସୀ। ନଭେମ୍ବର 1ରୁ ପ୍ରତି ପଞ୍ଚାୟତ ବ୍ଲକକୁ ଗଡ଼ିବ ଲକ୍ଷ୍ମୀ ବସ୍, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟରେ ଭାରତ ବିଶ୍ୱରେ ଅଗ୍ରଣୀ। UPI ମାଧ୍ୟମରେ ବାର୍ଷିକ କାରବାର ସଂଖ୍ୟା 1000 କୋଟିରୁ ଅଧିକ। ତେବେ ଭାରତର କୌଣସି ନୂଆ କୌଶଳ ଏବେ ଯଦି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ, ତାହା ନିଃସନ୍ଦେହରେ UPI ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ସମ୍ପ୍ରତି ଭାରତରେ 40%ରୁ ଅଧିକ ଆର୍ଥିକ ନେଣଦେଣ ଡିଜିଟାଲ ମାଧ୍ୟମରେ କରାଯାଉଅଛି, ସେଥିରୁ ଅଧିକାଂଶ କାରବାର UPI ମାଧ୍ୟମରେ କରାଯାଉଛି। ଦେଶର 30 କୋଟି ଲୋକ ଏବଂ 5 କୋଟିରୁ ଅଧିକ ବ୍ୟବସାୟୀ UPI ବ୍ୟବହାର କରୁଛନ୍ତି। ରାସ୍ତା କଡ଼ରୁ ଉଠା ଦୋକାନରୁ ଆରମ୍ଭ କରି ବୃହତ ସପିଂ ମଲ୍ ପର୍ଯ୍ୟନ୍ତ ସମସ୍ତେ ଏବେ UPI ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ଗହମର ବେଆଇନ ମହଜୁଦ ଏବଂ କଳାବଜାରକୁ ରୋକିବା ପାଇଁ 1627 ସ୍ଥାନରେ ତନଖି। ତେବେ କଳାବଜାରର ଗହମର ଉପଲବ୍ଧତା ବୃଦ୍ଧି ତଥା ଏହା ମୂଲ୍ୟକୁ ସ୍ଥିର ରଖିବାକୁ କେନ୍ଦ୍ର ସରକାର କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। 2023 ନଭେମ୍ବର 1 ତାରିଖରୁ ଘରୋଇ ମୁକ୍ତ ବଜାର ବିକ୍ରି ଯୋଜନାରେ ନିଲାମ କାରେ ସରକାରଙ୍କୁ 200 ମେଟ୍ରିକ୍ ଟନ୍ ଗହମ କିଣିବେ। ଆଗରୁ ଏହି ଯୋଜନା ସର୍ବାଧିକ 100 ମେଟ୍ରିକ୍ ଟନ୍ ଗହମ ନିଲାମର ବ୍ୟବସ୍ଥା ରହିଥିଲା, ଏବେ ସରକାର ଏହାକୁ 200 ମେଟ୍ରିକ୍ ଟନ୍ ବୃଦ୍ଧି କରିଛନ୍ତି। କେନ୍ଦ୍ରୀୟ ବଫର ଷ୍ଟକ୍ରୁ ଏହି ଗହମ ସରକାର ନିଲାମ କରିବେ। ସର୍ବାଧିକ କ୍ରୟର ମୂଲ୍ୟ ଡାକରା ଦେଇଥିବା ନିଲାମଧାରୀ ସମ୍ପୃକ୍ତ ଗହମ କିଣିବାର ସୁଯୋଗଟି ପାଇବେ। ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ତେବେ ରୂପାନ୍ତର ପଥେ ଓଡ଼ିଶା, ଆହୁରି ରୂପବତୀ ହେବ ଚିଲିକା। ଚିଲିକାରେ ଚାଲୁଥିବା ଡିଜେଲ ମୋଟର ବୋଟ୍ ହୋଇ ସୌରଶକ୍ତି ଚାଳିତ ମୋଟର ବୋଟ୍ଟି ଚାଲିବ। ଚିଲିକାର ଜୈବିକ ବିବିଧତା ଏବଂ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପ୍ରୟାସ ନେବାକୁ ଯାଉଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଅରେଡ଼ା ପକ୍ଷରୁ ପ୍ରସ୍ତୁତି ହୋଇଛି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବରେ 100ଟି ସୌରଶକ୍ତି ଚାଳିତ ମୋଟର ବୋଟ୍ ପ୍ରଦାନ କରାଯିବ, ଯାହାକୁ ସ୍ୱାଗତ କରିଛି ପର୍ଯ୍ୟଟନ ଶିଳ୍ପ। ଆହୁରି ସୁନ୍ଦରୀ ହେବେ ଚିଲିକା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ରହିବ ଅକ୍ଷୁର୍ଣ୍ଣ, ଜୈବ ବିବିଧତା ରହିବ ବଜାୟ, ଶବ୍ଦ ପ୍ରଦୂଷଣ ହେବ ଶୂନ। ଏଣିକି ନୀଳ ଜଳରାଶିରେ ଚାଲିବନି ଡିଜେଲ ଚାଳିତ ମୋଟର ବୋଟ୍, ତା ବଦଳରେ ଚିଲିକା ବକ୍ଷରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସୁରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।